ପାରାଦୀପରେ କରୋନା ବ୍ୟାପିବାକୁ ନେଇ ଆଇଓସିଏଲ୍ ଓ ଏହାର ଠିକା ସଂସ୍ଥା ଏଲ୍ ଆଣ୍ଡ ଟି ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଛି ପାରାଦୀପ ବିଜେଡ଼ି ଓ ବିଜେପି। ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ବିଜେଡ଼ି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଓ ବିଜେପି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଅଭିଯୋଗ ହେଉଛି କି ଆଇଓସିଏଲ୍ ଓ ଏଲ୍ ଆଣ୍ଡ ଟି କମ୍ପାନୀ ଯୋଗୁଁ ପାରାଦୀପରେ କରୋନା କାୟା ବିସ୍ତାର କରିଛି। ଏହି ଠିକା ସଂସ୍ଥା ବାହାର ରାଜ୍ୟର ଲୋକଙ୍କୁ ଆଣି ପାରାଦୀପର ବିଭିନ୍ନ ସ୍ଥାନରେ ରଖି କାମ କରାଉଛି, ଯେଉଁମାନେ କି କରୋନା ଆକ୍ରାନ୍ତ ବାହାରୁଛନ୍ତି। ଏହି ବାହାର ରାଜ୍ୟର ଶ୍ରମିକମାନେ ସରକାରୀ କଟକଣା ନ ମାନି ଇଣେତେଣେ ବୁଲୁଛନ୍ତି, ଫଳରେ ପାରାଦୀପରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ସୃଷ୍ଟି ହୋଇଛି। ଏହିସବୁ କାରଣ ପାଇଁ ଆଇଓସିଏଲ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛି ପାରାଦୀପ ବିଜେଡ଼ି। ସେତେବେଳେ ସେ ଠିକାଦାର ଏଲ୍ଏନ୍ଟିକି ନିଯୁକ୍ତ କରିଛନ୍ତି ତାଙ୍କର ନିର୍ମାଣ କାର୍ଯ୍ୟ କରିବା ପାଇଁ ଆଇଓସିଏଲ୍ରେ, ଏବଂ ସେ ଏଲ୍ଏନ୍ଟି କମ୍ପାନୀ କୌଣସି ଅନୁମତି ନ ନେଇ ପ୍ରଶାସନକୁ ବେଖାତିରି କରି ଜନସାଧାରଣଙ୍କର ଜୀବନ ପ୍ରତି ବେଖାତିରି କରି ଏବଂ ଆମ ପୋସ୍କୋ ବିଲ୍ଡିଂରେ ଆଣି ମଧ୍ୟ ଆଇଓସିଏଲ୍ କର୍ତ୍ତୃପକ୍ଷ ହଜାର ହଜାର ଶ୍ରମିକ ରଖିଛି, ଯେଉଁମାନେ ବାହାର ରାଜ୍ୟ ଆସିଛନ୍ତି ସେମାନେ ସଂକ୍ରମିତ ମଧ୍ୟ ପ୍ରମାଣ ହୋଇସାରିଛି। ଗତ ତିନି ଦିନ ମଧ୍ୟରେ ପାରାଦୀପ 100ରୁ ଉର୍ଦ୍ଧ୍ୱ କରୋନା ରୋଗୀ ବାହାରିଛନ୍ତି। ସମସ୍ତ ଜନସାଧାରଣ ରାସ୍ତାକୁ ଗଲେ ଆଇଓସିଏଲ୍ କର୍ତ୍ତୃପକ୍ଷ ଆଇଓସିଏଲ୍ ଏଲ୍ଏନ୍ଟି ଏ ଯେଉଁ ବାହାର ରାଜ୍ୟର ଠିକା ସଂସ୍ଥା ବାହାର ରାଜ୍ୟ ଲୋକମାନଙ୍କୁ ଏଠୁ ତଡ଼ିବେ ଏବଂ ଏ ଅଞ୍ଚଳକୁ କରୋନା ମୁକ୍ତ କରିବେ, ଏବଂ ଏହା ହିଁ ଆମର ପାରାଦୀପ ଜନସାଧାରଣ ପ୍ରତି ଜୀବନ ପ୍ରତି ସୁବିଧା ପାଇଁ ଦାବି ରହିବ। ଏଠି ଆଇଓସିଏଲ୍ରେ କାମ କରୁଥିବା ଏଲ୍ଆଣ୍ଡି କମ୍ପାନୀ, ଏଲ୍ଆଣ୍ଡି କମ୍ପାନୀର କର୍ତ୍ତୃପକ୍ଷ ରାମାନନ୍ଦ ନରସିଂହ, ଯିଏକି ଆଇନକୁ ବେଖାତିର କରି ବିନା ଯାଞ୍ଚରେ ବିନା ମେଡ଼ିକାଲ ଟେଷ୍ଟରେ ବାହାରୁ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡରୁ ଶ୍ରମିକମାନଙ୍କୁ ଆଣି ଏଠି କାମରେ ନିୟୋଜିତ କରିଛନ୍ତି, ଯାହାଫଳରେ ବର୍ତ୍ତମାନ କରୋନା ସଂକ୍ରମିତ ହେବାକୁ ଗଲାଣି। ଏବଂ ଯେହେତୁ ଆମର ଲୋକାଲ ଲୋକ ଏଠି ଆଇଓସିଏଲ୍ ହେଉ ପାରାଦୀପ ପୋର୍ଟରେ କାମ କରୁଛନ୍ତି, ତାଙ୍କଠୁ ସଂକ୍ରମଣ ଆମ ଲୋକାଲ ଲୋକମାନଙ୍କୁ ମଧ୍ୟ ଡେଇଁ ଆରମ୍ଭ କଲାଣି, ଯେଉଁଟାକି ଗୋଟେ ଚିନ୍ତାର ବିଷୟ ହୋଇଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡ଼ିଓ।